ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ବ୍ଲକସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ନୀତି ଶେଖର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ସିଡିଏମ୍ଓ ଡକ୍ଟର ବିବେକାନନ୍ଦ ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଏପିଡି ରାମଚନ୍ଦ୍ର ପୋଳତା, ସ୍ଥାନୀୟ ବିଡିଓ ନେତ୍ରାନନ୍ଦ ମଲ୍ଲିକ, ତହସିଲଦାର ଅଭିମନ୍ୟୁ ପଣ୍ଡା, ଏସ୍ଡିପିଓ ରାମଚନ୍ଦ୍ର ଗୌଡ଼, ଜିଲ୍ଲା ଶିକ୍ଷାଧିକାରୀ ହୃଷିକେଶ କାଣ୍ଡି, ଜଳେଶ୍ୱର ଥାନାଧିକାରୀ ଚନ୍ଦନ ଘଡ଼ାଇ ତଥା ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଏହି ଜନଶୁଣାଣିରେ ଉପସ୍ଥିତ ଥିଲେ। 96ଟି ବ୍ୟକ୍ତିଗତ ଓ 22ଟି ସମଷ୍ଟିଗତ ସମୁଦାୟ 118ଟି ଅଭିଯୋଗ ଜିଲ୍ଲାପାଳ ତଥା ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ସରକାରୀ ମଣ୍ଡିରେ ଧାନ କ୍ରୟ ନହେବା, ଅଘୋଷିତ ବିଜୁଳି କାଟ, ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଉଠା ଜଳସେଚନ ବ୍ୟବସ୍ଥା, ଜବରଦଖଲ ସମସ୍ୟା, ଟ୍ରାଫିକ୍ ସମସ୍ୟା, ବିଭିନ୍ନ ମାମଲାରେ ଥାନା ଅଧିକାରୀଙ୍କ ନିଷ୍କ୍ରିୟତା ଇତ୍ୟାଦି ଅଭିଯୋଗ ଶୁଣି ଜିଲ୍ଲାପାଳ ଓ ଏସ୍ପି ତାଙ୍କ ଅଧସ୍ତନ ଅଧିକାରୀମାନଙ୍କୁ ସମାଧାନ ତଥା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗ ପତ୍ରରେ ନିଜେ ଓଡ଼ିଆରେ ଲେଖି ନିର୍ଦ୍ଦେଶନାମା ଦେଇଥିବାକୁ ନେଇ ସମସ୍ତ ଅଭିଯୋଗକାରୀ ନିଜେ ପଢ଼ି ବୁଝିପାରି ସନ୍ତୋଷ ପ୍ରକାଶ କରିଥିଲେ। ଆଜିର ଏହି ଜନଶୁଣାଣି ଶିବିରରେ ଅନୁପସ୍ଥିତ ଥିବା ଉଠା ଜଳସେଚନ, ଡ୍ରେନେଜ୍, ବନ ବିଭାଗ, କ୍ଷୁଦ୍ର ଜଳସେଚନ, ମତ୍ସ୍ୟ, ଶ୍ରମ ବିଭାଗ ଇତ୍ୟାଦିର ବିଭାଗୀୟ ଉଚ୍ଚ ତଥା ସ୍ଥାନୀୟ ଅଧିକାରୀଙ୍କୁ ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିର ପରିଶେଷରେ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସମସ୍ତ ଅଭିଯୋଗର ସମାଧାନ 15 ଦିନ ମଧ୍ୟରେ କରିବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ।